ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। 19,600 କୋଟି ମୂଲ୍ୟର ସରକାରୀ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୋଦି। ଚଣ୍ଡିଖୋଲରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ। ମାସକ ଭିତରେ ପିଏମ୍ଙ୍କ ଦ୍ୱିତୀୟ ଗସ୍ତ, ଉତ୍ସାହିତ ଓଡ଼ିଶା ବିଜେପି କ୍ୟାମ୍ପ। ବାଜିଲାଣି ନିର୍ବାଚନୀ ବିଗୁଲ। ନିର୍ବାଚନୀ ପରିବେଶରେ ଅଧିକ ଉଷ୍ମତା ଫୁରିବା ସହ ରାଜ୍ୟ ବିଜେପି କ୍ୟାମ୍ପକୁ ଉତ୍ସାହିତ କରିବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲରେ ରହିଛି ମୋଦିଙ୍କ କାର୍ଯ୍ୟକ୍ରମ। ଅପରାହ୍ନ 2:45 ଚଣ୍ଡିଖୋଲରେ ପହଞ୍ଚିବା ପରେ ପ୍ରଥମେ 19,600 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏଥିରେ ରହିଛି ତୈଳ, ଗ୍ୟାସ, ରେଳ, ସଡ଼କ ପରିବହନ, ଜାତୀୟ ରାଜପଥ ଓ ଆଣବିକ ଶକ୍ତି ସମ୍ପର୍କିତ ବିଭିନ୍ନ ପ୍ରକଳ୍ପ। ଏହାପରେ ବିଶାଳ ଜନସଭାକୁ ମୋଦି କରିବେ ସମ୍ବୋଧନ। ଲୋକାର୍ପଣ ହେବ, ଶିଳାନ୍ୟାସ ହେବ। ପ୍ରଧାନମନ୍ତ୍ରୀଙ୍କୁ ଏ ଅଞ୍ଚଳର ସବୁ ଆବାଳ ବୃଦ୍ଧବନ୍ଧ ଆସିକି ଦେଖିବେ, ତାଙ୍କ ଭାଷଣ ଶୁଣିବେ, ସମ୍ବୋଧନ ଶୁଣିବେ। ଦେଶ ପାଇଁ, ସମାଜ ପାଇଁ, ଲୋକଙ୍କ ପାଇଁ ସମର୍ପିତ ହେବ। 10 ବର୍ଷ ଧରି ସେ କାମ କରିଛନ୍ତି, ଲୋକଙ୍କ ପାଖରେ ସେ କାମ ବିଷୟରେ, ସଫଳତା ବିଷୟରେ ସେ କହିବେ, ଲୋକ ଶୁଣିବେ, ଲୋକ ଜାଣିବା ଦରକାର କ'ଣ କ'ଣ ସେ କରିଛନ୍ତି। ତାଙ୍କର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ସବୁ ହେଇଛି, ଲୋକଙ୍କର ଗରିବ କଲ୍ୟାଣ ଯୋଜନା ହେଇଛି, ତାକୁ ସବୁ ବିଷୟ ଲୋକ ଅବଗତ ହେବା ଦରକାର। ଲୋକ ସେଥିରୁ ସେ ବେନିଫିଟ ଦିଆହଉଛି ପାଉଛନ୍ତି କି ନାହିଁ, ସେଇଟା ହେଲା ପରେ ବିକଶିତ ଭାରତ ହେବ। ମୋଦିଙ୍କ ଫୋକସରେ ଓଡ଼ିଶା। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଧୀନ ବେଣାପୁରଠାରେ ହେବ ପ୍ରଧାନମନ୍ତ୍ରୀଙ୍କ ସମାବେଶ। ସେଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ସାଧାରଣ ସଭାରେ ବିଜେପି ବିଧାୟକ, ସାଂସଦ ଓ ଦଳୀୟ ନେତାଙ୍କ ସହ ସାଧାରଣ ଜନତା ଯୋଗ ଦେବେ। ପୂର୍ବାହ୍ନ 11:00 ଆରମ୍ଭ ହେବ ଏହି ଜନସଭା। ଅପରାହ୍ନ 3:30 ଏଠି ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପିଏମ୍ଙ୍କ ଗସ୍ତ ପାଇଁ ବେଣାପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ପିଏମ୍ଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ଓ ସୁରକ୍ଷା ସଂକ୍ରାନ୍ତ ସବୁ ବିଭାଗ ସହ ଆଲୋଚନା କରାଯାଇଛି। ବିମାନ ବନ୍ଦର ଓ ରାଜଭବନକୁ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି। ଏୟାରପୋର୍ଟ ଆଖପାଖ ଉଚ୍ଚ ଅଟ୍ଟାଳିକା ଉପରେ ରଖାଯାଇଛି ନଜର। ଆମେ ପ୍ରସ୍ତୁତ ଅଛୁ, ଭଲ ଭାବରେ ଲୋକମାନଙ୍କ ବ୍ରିଫ୍ କରାଗଲା। ଆମେ ଚାହୁଁଛୁ କି ସମସ୍ତଙ୍କ ସୁବିଧାରେ ଲୋକ ଆସିପାରନ୍ତି, ଏଠି ବସିପାରନ୍ତି ଓ ଫ୍ଲଲେସ୍ ଆରେଞ୍ଜମେଣ୍ଟ କେମିତି ଇନ୍ସ୍ୟୋର୍ କରାଯିବ ତା ପାଇଁ ଓଡ଼ିଶା ପୋଲିସ ତରଫରୁ ସବୁ ପଦକ୍ଷେପ ନିଆଯାଉ। 2047 ସୁଦ୍ଧା ଭାରତକୁ ବିକଶିତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଅଭିଯାନ। ଏଥିପାଇଁ ମିଶନ ମୋଡ଼ରେ କାମ କରୁଛନ୍ତି ମୋଦି ସରକାର। ଏ ଦିଗରେ ସବୁଠୁ ପ୍ରଥମ ଲକ୍ଷ୍ୟ 2024 ମହାଲଢ଼େଇରେ ଏନ୍ଡିଏ 400ରୁ ଅଧିକ ଓ ବିଜେପି 300 ସିଟ୍ରେ ହାସଲ କରିବ ଜିତାପଟ। ଓଡ଼ିଶାରେ ବି ସରକାର ଗଠନ ସହ 16ରୁ ଅଧିକ ଲୋକସଭା ଆସନରେ ବିଜୟୀ ହେବାକୁ ବିଜେପି ରଖିଛି ଟାର୍ଗେଟ୍। ଆଉ ଏହି ଲକ୍ଷ୍ୟ ହାସଲ ଦିଗରେ ବିଜେପି ନେତା ଓ କର୍ମୀଙ୍କୁ ଉତ୍ସାହିତ କରୁଛି ମୋଦିଙ୍କ ଘନ ଘନ ଗସ୍ତ। ଯାଜପୁର ପରମେଶ୍ୱର ବେହୁରିଆ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।